ତ ବନ୍ଧୁଗଣ, ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ବର୍ତ୍ତମାନ ସରକାର ବୟସ୍କଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ନିବେଶ କରି ବୟସ୍କମାନେ ଲକ୍ଷ ଲକ୍ଷ ଟଙ୍କା ଆୟ କରିପାରିବେ। ବରିଷ୍ଠ ନାଗରିକଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ ବୟ ବନ୍ଦନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ବୟସ୍କଙ୍କୁ ଅନେକ ଲାଭ ମିଳୁଛି। ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏହି ଯୋଜନାର ଅବଧି ରହିଥିଲା, କିନ୍ତୁ ଏହି ଅବଧିକୁ ପୁନଃ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ସାମିଲ ହେବାକୁ ସର୍ବନିମ୍ନ ବୟସ 60 ବର୍ଷ ରହିଛି। ଯଦି ଆପଣଙ୍କ ବୟସ 60 ବର୍ଷ, ତେବେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ସର୍ବାଧିକ ବୟସ ସୀମା ନାହିଁ। ଅଧିକରୁ ଅଧିକ ଏହି ଯୋଜନାରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ତ ବନ୍ଧୁଗଣ, ଯୋଜନାର ପରିଚାଳନା ଦାୟିତ୍ୱ LIC ବା ଜୀବନ ବୀମା ନିଗମକୁ ଦିଆଯାଇଛି। ଏହି ଯୋଜନାରେ ପେନସନ ପାଇବାକୁ ଆପଣଙ୍କୁ ଅତି କମରେ 1 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ହେବ। ଏହାପରେ ସୁବିଧା ମୁତାବକ ଆପଣ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ, ବାର୍ଷିକ ପେନସନ ପାଇବାକୁ ଚୟନ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ ସର୍ବାଧିକ ମାସିକ ପେନସନ 9250 ଟଙ୍କା ମିଳିବ। ସେହିଭଳି ତ୍ରୈମାସିକରେ ଆପଣଙ୍କୁ 27,750 ଟଙ୍କା ମିଳିବ। ଅର୍ଦ୍ଧବାର୍ଷିକରେ ଆପଣଙ୍କୁ ମାସିକ 55,500 ଟଙ୍କା ମିଳୁଥିବା ବେଳେ ବାର୍ଷିକ ପେନସନ 1,11,000 ଟଙ୍କା ମିଳିବ। ଏହି ଯୋଜନାରେ ମ୍ୟାଚୁରିଟି ବେଳେ ଆପଣଙ୍କୁ କୌଣସି ସର୍ଭିସ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହି ଯୋଜନାରେ ପୁଞ୍ଜି ବିନିଯୋଗ ପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡର ଏକ ଜେରକ୍ସ, ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାରେ ଏକ ଫଟୋକପି ଦାଖଲ କରିବାକୁ ହେବ। ଏହି ଯୋଜନାରେ ଆପଣଙ୍କୁ ଋଣ ସୁବିଧା ମଧ୍ୟ ମିଳିବ। 3 ବର୍ଷର ପଲିସି ନେଲେ ଆପଣ ମୂଳ ପୁଞ୍ଜି ଉପରେ ଋଣ ନେଇପାରିବେ। ବରିଷ୍ଠ ନାଗରିକଙ୍କୁ ଦୃଷ୍ଟିରେ ରଖି ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର।